ଖାଲି ବାଡ଼ ବାଡ଼ ଖାଇବୁନି ଖାଇବୁନି ଆଉ ଗୋଟେ ଗୋଟେ ଦେ ଆଉ ଗୋଟେ ହାତ ଦେ କିସ ଆଉ ଗୋଟେ ଦେ ଆଉ ଗୋଟେ ଦେ ସେ କଥା ଜାଣିଥିଲି ପୁଅ ଆଇଲା ଡାକିଲି ପୁଅକୁ ଡାକିଲୁ ହଁ ହାଣ୍ଡି ଆଉ ଗୋଟେ ଦେ ଆଉ ଗୋଟେ ଦେ ଆଉ ଗୋଟେ ଦେ ଦଉନୁ ହାତର କାଇଁ ଡାକୁଛୁ ଦେ ଦେ ଏତେ ଏତେ ଧରିବି ଭାରି ଚାଲିବାର ମାଡ଼ ଖାଇବୁ ଦେଖିବୁ ମାଡ଼ ଖାଇଲେ କେତେ କରିବ ବାଡ଼େଇବି ଚଟ କରି ନେବି ସେ ହାତକୁ ଧରି ପକଉଛି ବାଡ଼େଇବୁ କଣ ଆହୁରି ମାଡ଼ ଆହୁରି ଦୁଷ୍ଟ ହଉଛି ବାଡ଼ାବି କହୁଛି ବା ବେଶୀ ଦୁଷ୍ଟ ହେଲା ଏଥର ବେଶୀ ଦୁଷ୍ଟ ହେଲା ଯା ହେଡ଼େ ମୋ ପାଖରୁ ଆଲୋ ଆଇଲୁ ହାଣ୍ଡି ତା ସାଙ୍ଗେ ମୁଁ ଆଉ ଖେଳୁନି ଦେଖିବ ଯୋଉ ପୁଅ ବୋତଲ ଆଣିବୁ କିଟୁ ଯୋଉ ବୋତଲଟା ଆଣିକି ଦେବୁ ବୋତଲଟା ଆଣ ଦାନ୍ତରେ ଲାଗିଗଲା ରେ ଏ ତ ବୋତଲ ସିନା ଆଣିତେ ଦେ ଏଟା ଦେ ଭାଇ ଆଉ ବୋତଲଟା ଆଣିବୁ ଦାନ୍ତରେ ଲାଗି ଯାଉଛି ବୋତଲଟା ଯାହା ହଉ ତମ ଏଇଟା ରଖିଛ ଚୋର ଖଣ୍ଡକୁ ଜମା ଭୟ ନାହିଁ ମଣିଷ ଧୋକା ଦେଇଦେବ ବଲ ପଡ଼ିବ ମାନେ ଯେତେ ସନ୍ଧିରେ ପଡ଼ୁ ସେ ଗୋଟେକି ନେଇକି ମୋ ପୁଅ ପାଇଁ ଆସିବ ପକେଇ ଦଉନୁ ଆଉ ଖେଳିବା ବଲ ନା ଭାରି ଖେଳ ଫୋପାଡ଼ିକି ପକେଇଲି ଯେତେ ସନ୍ଧିରେ ତମ ପକା ସେ ଆଣିକି ଦେବ ଏଇଟା ପୁଅ ନେଇଯିବ ହଉ ଦେ ଦେଖିବୁ ଦିଦିକି ଦେଇଦେବୁ ତା ମାଗିବୁ ସାଇକେଲ ରାତି ହେଲାଣି ସରିଲାଣି ତା ଗାଧେଇ ଦେଇଛି ଆଉ ଭିଡ଼ିଓ